ପଣ୍ଡିତ ଉମେଶ ଚନ୍ଦ୍ର କର ଫାଉଣ୍ଡେସନ ପକ୍ଷରୁ ଶରଧବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ଓ ପାରମ୍ପରିକ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଛନ୍ତି ଯେ ଜଗନ୍ନାଥ ସଂସ୍କୃତିରେ ଓଡ଼ିଶୀ ଛାନ୍ଦ ଚମ୍ପୁ ଓ ପାରମ୍ପରିକ ସଙ୍ଗୀତର ବିକାଶ ପାଇଁ ପୁରୀରେ ଗୀତ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। ଗୀତିକାର ତଥା ସଙ୍ଗୀତ ସଂଯୋଜକ ବଦ୍ରୀ ମିଶ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା ମୋ ପରିବାରର ସଂଯୋଜକ ଶୁଭାଶିଷ ଖୁଣ୍ଟିଆ, ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ତଥା ସେବାୟତ ମଧୁସୂଦନ ସିଂହାରୀ, ପଣ୍ଡିତ ଉମେଶ ଚନ୍ଦ୍ର କର, ପ୍ରଫୁଲ୍ଲ କୁମାର ସାମନ୍ତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ସରକାର ପଦକ୍ଷେପ ନେବାକୁ ଅତିଥିମାନେ ଆହ୍ୱାନ ଦେଇଛନ୍ତି। ଫାଉଣ୍ଡେସନ ନିର୍ଦ୍ଦେଶକ ଗୁରୁ ଆଲୋକ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗୀତିକାର କବି ଶରତ ଦାସଙ୍କୁ ଗୀତି ସରସ୍ୱତୀ ସମ୍ମାନ ସହ ବର୍ଷିଆନ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଏମ୍ ମହେଶ୍ୱର ରାଓ, ବିଶିଷ୍ଟ ଓଡ଼ିଶୀ ଗୁରୁ ଡକ୍ଟର ସୁଧା ମିଶ୍ର, ବର୍ଷିଆନ କଣ୍ଠଶିଳ୍ପୀ ଦିବାକର ମହାନ୍ତି, ନବକିଶୋର ମିଶ୍ର, ଉର୍ମିଳା ପ୍ରଧାନ, ବାଦ୍ୟ ଗୁରୁ ଦାମୋଦର ବିଶ୍ୱଇଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶଙ୍ଖମିତ୍ର ସିଂହାରୀ, ନଳିନୀକାନ୍ତ ନାୟକ, ରାଜେନ୍ଦ୍ର ମିଶ୍ର, ବଟତ୍ରିପାଠୀ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଗୁରୁ ପ୍ରଦୀପ ଦାସ, ଦୀପକ ଦାସ, ଶ୍ୟାମପ୍ରକାଶ ସେନାପତିଙ୍କ ମିଳିତ ସଂଯୋଜନାରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମାଧବ ଶ୍ରୀନନ୍ଦନ ସାହୁ ଏବଂ କେଦାରନାଥ ମହାପାତ୍ର।